Jay Jagannath. Welcome to Quick Learn Odisha Academy. ଆଜି ଆମେ କେଉଁ କବିକୁ କେଉଁ ଉପାଧିରେ ଘୋଷିତ କରାଯାଇଛି, ତାହା ଆମେ ଜାଣିବା। ଚାଲନ୍ତୁ, ଆମେ ଏବେ ଆରମ୍ଭ କରିବା। ଭକ୍ତ କବି ଉପାଧି ମଧୁସୂଦନ ରାଓଙ୍କୁ, ଉତ୍କଳମଣି ଉପାଧି ଗୋପବନ୍ଧୁ ଦାସଙ୍କୁ, ଉତ୍କଳ ଗୌରବ ଉପାଧି ମଧୁସୂଦନ ଦାସଙ୍କୁ, ଭୂମିପୁତ୍ର ଉପାଧି ବିଜୁ ପଟ୍ଟନାୟକଙ୍କୁ, କବିବର ଉପାଧି ରାଧାନାଥ ରାୟଙ୍କୁ, ଆଦିକବି ଭାବେ ସାରଳା ଦାସଙ୍କୁ, ଜାତୀୟ କବି ଉପାଧି ବୀରକିଶୋର ଦାସଙ୍କୁ, କବି ଶେଖର ଉପାଧି ଚିନ୍ତାମଣି ମହାନ୍ତିଙ୍କୁ, କିଶୋର କବି ଉପାଧି ଶ୍ୟାମସୁନ୍ଦର ଦାସଙ୍କୁ, ବ୍ୟାସକବି ଉପାଧି ଫକୀରମୋହନ ସେନାପତିଙ୍କୁ, କାନ୍ତ କବି ଉପାଧି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ, ପ୍ରେମିକ କବି ଭାବେ ମାୟାଧର ମାନସିଂଙ୍କୁ, ପଲ୍ଲୀ କବି ଉପାଧି ନନ୍ଦକିଶୋର ବଳଙ୍କୁ, ଅତିକବି ଉପାଧି ଜଗନ୍ନାଥ ଦାସଙ୍କୁ, ଗାୟକ ସୁଧାକର ଭାବେ ବାଳକୃଷ୍ଣ ଦାସଙ୍କୁ, ନାଟ୍ୟ ଭାରତୀ ଭାବେ ଅଶ୍ୱିନୀ କୁମାର ଘୋଷଙ୍କୁ, ଉତ୍କଳ ଭୀମ ଉପାଧି ପଦ୍ମଚରଣ ପଟ୍ଟନାୟକଙ୍କୁ, ନାରୀ କବି ଉପାଧି କୁନ୍ତଳା କୁମାରୀ ସାବତଙ୍କୁ, ବାଣୀକଣ୍ଠ ଉପାଧି ନିମାଇଁ ଚରଣ ହରିଚନ୍ଦନଙ୍କୁ, କବି ସୂର୍ଯ୍ୟ ଉପାଧି ବଳଦେବ ରଥଙ୍କୁ, ବିଦଗ୍ଧ କବି ଭାବେ ଅଭିମନ୍ୟୁ ସାମନ୍ତସିଂହାରଙ୍କୁ, କର୍ମବୀର କବି ଗୌରୀଶଙ୍କର ରାୟଙ୍କୁ, ଗାୟକ ଭାସ୍କର ଭାବେ ଜଗନ୍ନାଥ ବେହେରାଙ୍କୁ, ଗାୟକ ଶିରୋମଣି ଉପାଧି ନିରଞ୍ଜନ କରଙ୍କୁ, ସ୍ୱଭାବ କବି ଉପାଧି ଗଙ୍ଗାଧର ମେହେରଙ୍କୁ, ପ୍ରକୃତି କବି ଉପାଧି ଗଙ୍ଗାଧର ମେହେରଙ୍କୁ, ସନ୍ଥ କବି ଭାବେ ଭୀମ ଭୋଇଙ୍କୁ, କବି ସମ୍ରାଟ ଉପାଧି ଉପେନ୍ଦ୍ର ଭଞ୍ଜଙ୍କୁ, କବି ମଞ୍ଜୁଳ ଉପାଧି କୃଷ୍ଣପ୍ରସାଦ ବସୁଙ୍କୁ, କବି ଚନ୍ଦ୍ର ଉପାଧି କାଳୀଚରଣ ପଟ୍ଟନାୟକଙ୍କୁ, ଉତ୍କଳ କେଶରୀ ଉପାଧି ହରେକୃଷ୍ଣ ମହତାବଙ୍କୁ, କଳାନିଧି ଉପାଧି ବାଞ୍ଛାନିଧି ଶତପଥୀଙ୍କୁ, ଲୋକରତ୍ନ ଉପାଧି ଡକ୍ଟର କୁଞ୍ଜବିହାରୀ ଦାସଙ୍କୁ, ଉତ୍କଳ ଘଣ୍ଟ ଉପାଧି ଯଦୁମଣି ମହାପାତ୍ରଙ୍କୁ, ଉତ୍କଳ ଭାରତୀ ଉପାଧି କୁନ୍ତଳା କୁମାରୀ ସାବନ୍ତଙ୍କୁ, ଉତ୍କଳ ରତ୍ନ ଉପାଧି ବିଶ୍ୱନାଥ ଦାସଙ୍କୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।